ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏସ୍କେପି ନ୍ୟୁଜ୍। ଆମେ ନେଇ ଆସିଛୁ ଆଜିର 10ଟି ବଡ଼ ଏବଂ ବ୍ରେକିଂ ଖବର। ଓଡ଼ିଶା, ଦେଶ ଓ ବିଶ୍ୱର ସମସ୍ତ ପ୍ରମୁଖ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ସମାଚାର, 14 ଜୁଲାଇ 2026। ଖବର ନମ୍ବର 1, ଇରାନ ୟୁଏସ୍ ଉତ୍ତେଜନା ଆହୁରି ହେବ ସାଂଘାତିକ, ପଠାଇଲେ ପ୍ରଳୟଙ୍କାରୀ TU 214 PU ବିମାନ। ନୂଆଦିଲ୍ଲୀ, ମିଡିଲ ଇଷ୍ଟରେ ଜାରି ଉତ୍ତେଜନା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୁଷ ବିଳମ୍ବରେ ଇରାନ ଯୁଦ୍ଧରେ ଏଣ୍ଟ୍ରି ମାରିଛି। ଇରାନ ଆମେରିକାର ଉତ୍ତେଜନା ମଧ୍ୟରେ ନିଜର ପ୍ରଳୟଙ୍କାରୀ ବିମାନକୁ ତେହେରାନ ପଠାଇ ଦେଇଛି। ରୁଷ ଇରାନକୁ ନିଜର ସବୁଠୁ ସୁରକ୍ଷିତ ଏୟାରବୋର୍ନ କମାଣ୍ଡ ଏୟାରକ୍ରାଫ୍ଟ ପଠାଇ ଦେଇଛି। ଫ୍ଲାଇଟ୍ ଟ୍ରାକିଂ ଡାଟା ମୁତାବିକ, ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶରେ ଏଲଟି TU 214 PU ବିମାନ ତେହେରାନରେ ପହଞ୍ଚିଛି। ଖବର ନମ୍ବର 2, ପରିବହନ ମନ୍ତ୍ରୀଙ୍କୁ ସରକାରୀ ବସ୍ରୁ ଓହ୍ଲାଇ ଦେଲେ କଣ୍ଡକ୍ଟର। ଖୁଚୁରା ଟଙ୍କା ନଥିବାରୁ ମନ୍ତ୍ରୀଙ୍କୁ ସରକାରୀ ବସ୍ରୁ ଓହ୍ଲାଇ ଦେଲେ କଣ୍ଡକ୍ଟର। ତା ପୁଣି ପରିବହନ ମନ୍ତ୍ରୀଙ୍କୁ। କଥାଟି ବିଶ୍ୱାସ ହେଉନଥିବ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ଏପରି ଘଟଣା କର୍ଣ୍ଣାଟକ ବାଙ୍ଗାଲୁରୁରେ ଘଟିଛି। ସରକାରୀ ବସ୍ କର୍ମଚାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ମନ୍ତ୍ରୀ ମୁହଁରେ ମାସ୍କ ବାନ୍ଧି ଯାଞ୍ଚ କରୁଥିବା ବେଳେ ଦୁର୍ବ୍ୟବହାରରେ ଶିକାର ହୋଇଛନ୍ତି। ଖବର ନମ୍ବର 3, କେନ୍ଦୁପତ୍ର କେରି ପିଛା 10 ପଇସା ବୃଦ୍ଧି, ଫାଳ ପିଛା 20 ପଇସା ବୃଦ୍ଧି। ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ସିଜିନାଲ ଷ୍ଟାଫଙ୍କ କଲ୍ୟାଣ ପାଇଁ ସେମାନଙ୍କ ବୋନସ ଓ ପ୍ରୋତ୍ସାହନ ରାଶି ପ୍ରଦାନକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଛନ୍ତି। ଏହା ସହିତ କେରି ଓ ଫାଳର ମୂଲ୍ୟରେ ମଧ୍ୟ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରୋସେସ ଏରିଆ କେନ୍ଦୁପତ୍ର କେରି ପିଛା ମୂଲ୍ୟ 10 ପଇସା ବୃଦ୍ଧି କରାଯାଇଥିବା ବେଳେ ଫାଳ ପିଛା ମୂଲ୍ୟ 20 ପଇସା ବୃଦ୍ଧି କରାଯାଇଛି। ଖବର ନମ୍ବର 4, ଘାରିଲା କୋଭିଡ ଭୟ, ଏହି ଜିଲ୍ଲାରେ ହାଇ ଆଲର୍ଟ ଜାରି। ଆନ୍ଧ୍ରରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଗଞ୍ଜାମରେ ହାଇ ଆଲର୍ଟ। ସରକାରୀ ହସ୍ପିଟାଲ ଓ ସିଏଚସିକୁ ସତର୍କ ରହିବାକୁ ସିଡିଏମଓ ଓ ପିଏଚଓ ନିର୍ଦ୍ଦେଶ ଦିଆଯାଇଛି। ଏସଆରଆଇ ରୋଗୀଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ଟେଷ୍ଟ ଏବଂ ଆଇଏଲଆଇ ରୋଗୀଙ୍କ ମଧ୍ୟରୁ ଅତି କମରେ 5%ଙ୍କ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ, ଔଷଧ ଓ ଜରୁରୀ ଚିକିତ୍ସା ସାମଗ୍ରୀ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଖବର ନମ୍ବର 5, ଅଷ୍ଟମ ବେତନ କମିଶନ, କେବଳ ଦରମା ନୁହେଁ, ବୋନସ ଏବଂ ଗ୍ରାଚ୍ୟୁଇଟି ବି କାମରେ ଲାଗିବ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ଅଛି। ଅଷ୍ଟମ ବେତନ କମିଶନ ଗଠନ ହୋଇ 8 ମାସ ହୋଇଗଲାଣି ଏବଂ ବର୍ତ୍ତମାନ ଏହାର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ ମାତ୍ର 10 ମାସ ବାକି ଅଛି। ସମୟସୀମା ପାଖେଇ ଆସୁଥିବାରୁ କମିଶନ ଏହାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। କମିଶନ ଓଡ଼ିଶା ଏବଂ ବଙ୍ଗଳାରେ ଅନେକ ପ୍ରମୁଖ ବୈଠକ କରିଛନ୍ତି, ଯେଉଁଠାରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଚିନ୍ତା ଏବଂ ଦାବି ଶୁଣାଯାଇଛି। ଖବର ନମ୍ବର 6, 4 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା, ଏହିସବୁ ଜିଲ୍ଲାରେ 24 ଘଣ୍ଟାରେ। 4 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା। 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ପ୍ରବଳ ବର୍ଷା ଆଶଙ୍କା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଜି ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ଗୁଳୁଗୁଳି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଖବର ନମ୍ବର 7, ସି ଭୋଟର ସର୍ଭେ, ଏନଡିଏର 53% ଭୋଟର ଇ-20 ପେଟ୍ରୋଲକୁ ପସନ୍ଦ କରୁନାହାନ୍ତି। କେନ୍ଦ୍ରର ଏନଡିଏ ସରକାର ଇ-20 ପେଟ୍ରୋଲ ବ୍ୟବହାର ଉପରେ ଜୋର ଦେଉଥିବା ବେଳେ ଏହାର ଅଧାରୁ ଅଧିକ ସମର୍ଥକ କିନ୍ତୁ ଏହା ସପକ୍ଷରେ ନାହାନ୍ତି। ସି ଭୋଟର ସର୍ଭେରୁ ଜଣାପଡ଼ିଛି ଯେ ଅଧାରୁ ଅଧିକ ଏନଡିଏ ଭୋଟର ସେମାନଙ୍କ ଗାଡ଼ି ଖରାପ ହେବା ଓ ଗାଡ଼ିର ମାଇଲେଜ କମିଯିବା ଆଶଙ୍କାରେ ଇ-20 ପେଟ୍ରୋଲ ବ୍ୟବହାର କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଖବର ନମ୍ବର 8, ଆସିବ 10 କେଜିଆ ଗ୍ୟାସ ସିଲିଣ୍ଡର, ପ୍ରସ୍ତୁତିରେ ସରକାରୀ ତୈଳ କମ୍ପାନୀ। ଛୋଟ ବ୍ୟବସାୟୀ, ଷ୍ଟ୍ରିଟ୍ ଫୁଡ୍ ବିକ୍ରେତା, ଛାତ୍ର, ଭଡ଼ାରେ ରହୁଥିବା ଲୋକେ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ରୋଷେଇ ଗ୍ୟାସ ବ୍ୟବହାର ପୂର୍ବ ତୁଳନାରେ ଆହୁରି ସହଜ ହେବ। ସରକାର ତୈଳ କମ୍ପାନୀ ଇଣ୍ଡିଆନ ଅଏଲ, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବେ 10 କିଲୋଗ୍ରାମର ହାଲକା କମ୍ପୋଜିଟ୍ ଏଲପିଜି ସିଲିଣ୍ଡର ଘରୋଇ ଗ୍ରାହକଙ୍କ ସହିତ କମର୍ସିଆଲ ଗ୍ରାହକଙ୍କ ପାଇଁ ମଧ୍ୟ ଉପଲବ୍ଧ ବଢ଼ାଇବାର ପ୍ରସ୍ତୁତି କରୁଛି। ଖବର ନମ୍ବର 9, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସେୟାର ମାର୍କେଟରେ ଝଡ଼, ବଜାର ଖୋଲିବା ମାତ୍ରେ ଉଡ଼ିଗଲା 3 ଲକ୍ଷ କୋଟି। ମଧ୍ୟପ୍ରାଚ୍ୟ ଟେନସନ ଯୋଗୁଁ ସୋମବାର ସେୟାର ମାର୍କେଟ କ୍ରାଶ। ବଜାର ଖୋଲିବା ମାତ୍ରେ ଉଡ଼ିଗଲା 3 ଲକ୍ଷ କୋଟି। ଇରାନ ହର୍ମୁଜ ଷ୍ଟ୍ରେଟ୍ ବନ୍ଦ କରିଥିବା ଦାବି କରିବା ପରେ ଅଶୋଧିତ ତୈଳ ଦର 5% ବୃଦ୍ଧି ପାଇଛି। କ୍ରୁଡ୍ ଅଏଲ ଦର ବ୍ୟାରେଲ ପିଛା 79 ଡଲାର ଛୁଇଁଛି। ସେପଟେ ଟଙ୍କା ମଧ୍ୟ ଖସିଛି। ଖବର ନମ୍ବର 10। ସୁନା ଦର କମିଥିବା ବେଳେ ସ୍ଥିର ରହିଛି ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,42,910 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,31,000 ଟଙ୍କା ଛୁଇଁଛି।